ଯାହା ଭିଡ଼ିଓ ନେ ଆସ ହେବାର ଟିକେ ଯାହା ହେଲେ ଯାହା ନା ଫଟୋ ଖିଚିମି ଯାହା ଠିଆ ଉଠ ଯାହା ଫଟୋ ଖିଚିମି ଯାହା ଠିଆ ଉଠ ପାଖେ ଟିକେ ଭଲ କରି ଲାଗନ ଭଲ କରି ଠିଆ ଉଠ ଅଲଗା ଅଲଗା ହେଲା ପରି ଠିଆ ଉଠ ସଜେ ସଙ୍ଗେ ହେଇଛ ଅଲଗା ଅଲଗା ଠିଆ ଉଠ ସଜେ এটা নি কাটব না এই তলরটাকে দেওয়াব না হ্যাঁ ভিডিও বি চালছে তলরটাকে দেওয়াব मारी ना